ସମ୍ବଲପୁର ପାଇଁ ମୋଦି ସରକାରଙ୍କ ବଡ଼ ଭେଟି, ଜାତୀୟ ରାଜପଥ ବିକାଶ ପାଇଁ 374 କୋଟି ଘୋଷଣା। ଅଇଁଠାପାଲିଠାରେ 3.5 କିଲୋମିଟର ଦୀର୍ଘ 6 ଲେନ୍ ବିଶିଷ୍ଟ ଫ୍ଲାଏଓଭର ପାଇଁ ଅର୍ଥ ମଞ୍ଜୁର। NH53 2 ଲେନ୍ ବିଶିଷ୍ଟ ରୋଡ୍ ଓଭରବ୍ରିଜ୍ ପାଇଁ ଅର୍ଥ ମଞ୍ଜୁର। ପ୍ରଧାନମନ୍ତ୍ରୀ ଏବଂ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଜଣାଇଲେ ସମ୍ବଲପୁରବାସୀ। ଧର୍ମେନ୍ଦ୍ର କହିଲେ, ଦେଶର ସଡ଼କ ପଥ ସମେତ ସମସ୍ତ ଭିତ୍ତିଭୂମିକୁ ମଜବୁତ କରିବା ମୋଦି ଗ୍ୟାରାଣ୍ଟି। ସମ୍ବଲପୁର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। 2 ଜାତୀୟ ରାଜପଥର ଉନ୍ନତିକରଣ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ତୁରନ୍ତ ଅର୍ଥ ମଞ୍ଜୁର କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସମ୍ବଲପୁର ଅଇଁଠାପାଲି ଛକରୁ ବରେଇପାଲି ଛକ ପର୍ଯ୍ୟନ୍ତ 3.5 କିଲୋମିଟର ଲମ୍ବର 6 ଲେନ୍ ବିଶିଷ୍ଟ ଫ୍ଲାଏଓଭର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର। ଏହା ବାଦ 53 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ 2 ଲେନ୍ ବିଶିଷ୍ଟ ଗୋଟିଏ ସଡ଼କ ଓଭରବ୍ରିଜ୍ ନିର୍ମାଣ କରାଯିବା ନେଇ ଘୋଷଣା ହୋଇଛି। ଉଭୟ ଜାତୀୟ ରାଜପଥ ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ 334.17 କୋଟି ଟଙ୍କା ଘୋଷଣା କରିଛନ୍ତି, ଯାହାକୁ ନେଇ ସମ୍ବଲପୁରବାସୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜୀ 374 କରୋଡ଼ ସମ୍ବଲପୁରକେ ପ୍ରଦାନ କରିଛନ୍। ଆମେ ଯେନ୍ତା ଦେଖି ଆସୁଛୁଁ କି କେନ୍ଦ୍ରର ଦୃଷ୍ଟି ସମ୍ବଲପୁର ଉପରେ ବହୁତ ଭଲ ଭାବରେ ଅଛେ। ମୁଇଁ ଆଶା କରୁଛେ କି ଆମେ କେନ୍ଦ୍ରର ଦୃଷ୍ଟିରେ ଆଗାମୀ ଦିନରେ ବି ରହେମୁ, ଆଉ ଯେନ୍ ସରକାର ମୋଦି ସରକାରର ଯାହା ବି ସ୍କିମ୍ ମାନେ ବି ଅଛେ, ଆଉ ଯେନ୍ ବି ଡେଭଲପମେଣ୍ଟ ୱାର୍କ ମାନେ ଅଛେ, ଓଡ଼ିଶା ଆଉ ସମ୍ବଲପୁରବାସୀ ବହୁତ ଜଲ୍ଦି ପାଇବେ। ଏହି 2 ସଡ଼କ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2023 ନଭେମ୍ବର 28 ତାରିଖ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି ପରେ ତୁରନ୍ତ ପରିବହନ ମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ସମ୍ବଲପୁର ଅଇଁଠାପାଲି ଛକରୁ ବରଗଡ଼, ରାଉରକେଲା, ଦେବଗଡ଼, କଟକକୁ ଯୋଗାଯୋଗ କରୁଥିବା ରାଜପଥର ଜଙ୍କସନ୍ ଅଟେ। ସେପଟେ ଜାତୀୟ ରାଜପଥ ପାଇଁ ଅର୍ଥ ମଞ୍ଜୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନୀତିନ ଗଡ଼କରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସମ୍ବଲପୁରବାସୀ। ବହୁତ ଖୁସିର କଥା ସମ୍ବଲପୁରବାସୀ ଲାଗି, କାରଣ ବହୁତ ଦିନ ହେଲାନ ଆମର ଦାବି ଥିଲା, ଆଉ ବହୁତ ଆକ୍ସିଡେଣ୍ଟ ବି ହଉଥିଲା, ମାନେ ଏତେ ବ୍ୟସ୍ତବହୁଳ ରସ ରାସ୍ତା ଥିଲା, ଆଉ ଆମର ବହୁତ ଦିନର ଦାବି ଥିଲା ସମ୍ବଲପୁରବାସୀଙ୍କ। ଆଉ ବହୁତ ଧନ୍ୟବାଦ ଦଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କି ଆମର ଦାବି ଶୁଣିକିନା 374 ପଏଣ୍ଟ ସମଥିଙ୍ଗ ଇ ଫ୍ଲାଏଓଭର ଲାଗି ଆଜି ଘୋଷଣା କରିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ବହୁତ ଧନ୍ୟବାଦ ଦଉଛୁ ଆମେ କି ସେ ଲାଗି ଭିଡ଼ିକି ଇ ପ୍ରୋଜେକ୍ଟ ପାସ୍ କରିବାରେ ତାଙ୍କର ବି ବହୁତ ଭୂମିକା ଅଛି। କନେକ୍ଟିଭିଟିକୁ ଦେଖିଲେ ବରଗଡ଼, ସମ୍ବଲପୁର, ଦେବଗଡ଼, NH, ରାଉରକେଲା ବଡ଼ ବଡ଼ ସିଟିକୁ କନେକ୍ଟ କରୁଛି। ବହୁତ ୟାତାୟାତ ଅଛି, ହେଭି ଭେହିକଲ୍ସ ଟ୍ରାଫିକ କଞ୍ଜେସନ୍ ରହୁଛି ସବୁବେଳେ ଛକରେ, ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଇଛି। ସମ୍ବଲପୁରବାସୀ ଆଗରୁ ବି ବହୁତ ଦାବି କରିଆସିଛନ୍ତି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆକୁ କେମିତି ବାଇପାସ୍ କରାହେବ, ସେ ଦୃଷ୍ଟିରୁ ଫ୍ଲାଏଓଭରଟା ହେଲେ ବହୁତ ଭଲ ହେବ, ଆଉ ଆଗାମୀ ଦିନରେ ଆକ୍ସିଡେଣ୍ଟ କମିବ, ଟ୍ରାଫିକ କଞ୍ଜେସନ୍ଟା କମିବ, ଆଉ ସାଧାରଣ ଲୋକଙ୍କ ପାଇଁ ବହୁତ ସୁବିଧା ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତବର୍ଷ ନଭେମ୍ବର ମାସରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଥିଲେ ଯେ ଜାତୀୟ ରାଜପଥ 53 ବରାଇପାଲି ଛକ ଓ ଅଇଁଠାପାଲି ଦେଇ ଝାରସୁଗୁଡ଼ା, ଦେବଗଡ଼ ଓ ସମ୍ବଲପୁର ସହରକୁ ଯୋଗାଯୋଗ କରୁଛି। ତେବେ ଫ୍ଲାଏଓଭରର ବ୍ୟବସ୍ଥା ନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀ ପ୍ରଧାନ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଥିଲେ। ଏବେ ଏହି 2 ରାଜପଥ ପାଇଁ ଅର୍ଥ ମଞ୍ଜୁର ପରେ ସବୁରି ମହଲରେ ଖେଳିଯାଇଛି ଖୁସିର ଲହରୀ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ବାଦଲ ସିନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।